ପୁଣି ଅସୁରକ୍ଷିତ ଗଜରାଜ ଛୁଆ ହାତୀର ମୃତଦେହକୁ ଉଦ୍ଧାର ହୋଇଛି ଢେଙ୍କାନାଳ ଜିଲ୍ଲା ମହାବୀର ରେଞ୍ଜ ଡମଳ ଗାଁ ନିକଟ ଧାନ କ୍ଷେତରୁ। ଆଜି ସକାଳେ ଗ୍ରାମବାସୀ ମୃତ ହାତୀ ଶାବକକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରେଞ୍ଜର ସମେତ ବନ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ହାତୀ ଶାବକଟିର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ମୃତ ହାତୀଟିର ବୟସ ପ୍ରାୟ 3 ମାସ ହେବ ବୋଲି ଅନୁମାନ କରାଯାଉଛି। ତେବେ ଦୀର୍ଘଦିନ ହେବ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ଧାନ ଫସଲ ଏବଂ ପନିପରିବା ନଷ୍ଟ କରିବା ସହ ଘର ଭାଙ୍ଗୁଥିବା ଲୋକମାନେ ଅଭିଯୋଗ କରିଛନ୍ତି।